ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀର ପ୍ରଥମ ବିଷୟ ଯେଉଁ ସୁଶିଷ୍ୟ ଉପମନ୍ୟୁ ବିଷୟଟି ଅଛି, ସେ ବିଷୟରେ ଆମେ ପାଠ ପଢ଼ିବା। ତୁମେମାନେ ସମସ୍ତେ ଜାଣିଛ ଯେ ମହାଭାରତ ଗ୍ରନ୍ଥର ରଚୟିତା ହେଉଛନ୍ତି ବ୍ୟାସଦେବ। ସେ ବ୍ୟାସଦେବଙ୍କର ବିରଚିତ ଏଇ ମହାଭାରତ, ସେ ମହାଭାରତ ପର୍ବରେ ରହିଛି 18ଟି ଅଧ୍ୟାୟ ଏବଂ ଏହି ଉପମନ୍ୟୁ ଶୀର୍ଷକ ବିଷୟଟି ଆଦିପଦ ଆଦି ପର୍ବର ପୌଷ୍ୟ ନାମକ ତୃତୀୟ ଅଧ୍ୟାୟରେ ଉପଲବ୍ଧ ହୁଏ। ବ୍ରହ୍ମଶାପଗ୍ରସ୍ତ ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ଅଭିଶାପ ଜନିତ କ୍ଲେଶରୁ ପିତାଙ୍କୁ ମୁକ୍ତି କରାଇବା ପାଇଁ ଋଷି ଶ୍ରୁତଶ୍ରବାଙ୍କ ପୁତ୍ର ସୋମଶ୍ରବାଙ୍କୁ ପୁରୋହିତ ରୂପରେ ବରଣ କରିଥିଲେ। କୌଣସି ବିଚାର ବ୍ୟତୀତ ତାଙ୍କ ଇଚ୍ଛା ପାଳନ କରିବା ସର୍ତ୍ତ ଏହି ପ୍ରସଙ୍ଗରେ ଗଳ୍ପଟିର ଜନ୍ମ। ବିଶେଷତଃ ଗୁରୁ ଧୌମ୍ୟଙ୍କ ପ୍ରତି ଉପମନ୍ୟୁଙ୍କର କିପରି ଅସାମାନ୍ୟ ଭକ୍ତି ଥିଲା, ତାହା ଏହି ଗଳ୍ପଟିରେ ଦେଖିବାକୁ ମିଳେ। ତେଣୁ ଏ ବିଷୟରେ ଯେଉଁ ସୂଚନା ରହିଛି, ବ୍ୟାସଦେବ ବିରଚିତା ମହାଭାରତ ଇତିହାସ ଗ୍ରନ୍ଥ ଇଦଂ କଥାବସ୍ତୁ ଆନିତମ୍। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଆଜ୍ଞା ଗୁରୁଣାମ ଅବିଚାରଣୀୟ ଇତି ନୀତିରତ୍ନ ପ୍ରଦର୍ଶିତା। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠା ଚ ସୁଫଳଂସ୍ୟାଂ କଥା ଅନୁଭୂୟତେ। ତେଣୁ ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥର ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁ, ଏଇ ଯେଉଁ ଗୁରୁ ଶିଷ୍ୟ ସୁଶିଷ୍ୟ ଗୁରୁ ଶିଷ୍ୟକ କଥାବସ୍ତୁଟି ଅଣାଯାଇଛି। ପ୍ରାଚୀନ କାଳରୁ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟ ଉଭୟଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ, ତାହା ଆଜି ପର୍ଯ୍ୟନ୍ତ ଅନୁସରଣ କରାଯାଉଛି। ଗୁରୁଙ୍କ ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତି ଦ୍ୱାରା ଶିଷ୍ୟ, ଗୁରୁଭକ୍ତି ଦ୍ୱାରା ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ, ତାହା ଏହି କଥାରେ ବିଷୟବସ୍ତୁ ଅଟେ। ତାହା ଏହି ଗଳ୍ପଟିରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଗଳ୍ପଟି ଆରମ୍ଭ କରିବା। ପ୍ରଥମେ ମୁଁ ଏଇ ଗୋଟେ ପାରାଗ୍ରାଫ ପଢ଼ୁଛି। ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନା ଦିବା ଗା ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତଂ ହୃଷ୍ଟପୁଷ୍ଟଂ ଦୃଷ୍ଟ ଉବାଚ, ବତ୍ସ, କେନ ବୃତ୍ତିଂ କରୋଷି? ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦୀତ୍, ଭୋକ୍ଷ୍ୟେଣ ବୃତ୍ତିଂ କରୋମି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ମହ୍ୟମ ଅନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭକ୍ତବ୍ୟଂ। ବର୍ତ୍ତମାନ ଏଇ ପାରାଗ୍ରାଫଟିର ଅର୍ଥ ତୁମକୁ ମୁଁ ବୁଝାଉଛି। ଆସୀତ୍ ଧୌମ୍ୟସ୍ୟ ଋଷେର ଉପମନ୍ୟୁ ନାମ ଶିଷ୍ୟ। ଆସୀତ୍ ମାନେ ଥିଲେ। ବାକ୍ୟ ଆରମ୍ଭରେ କ'ଣ କ୍ରିୟାପଦ ବ୍ୟବହାର କରାଯାଏ କି? କିନ୍ତୁ ସଂସ୍କୃତରେ କୌଣସି କାହାଣୀ ଆରମ୍ଭରେ ଏହିପରି ବ୍ୟବହାର କରାଯାଏ। କିନ୍ତୁ ତୁମେ ଅନୁବାଦ କଲାବେଳେ ଆଦ୍ୟ ଏଇଭଳି ଲେଖିବ ନାହିଁ। କାରଣ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଶବ୍ଦାର୍ଥ ମୁଁ ଆଗରେ କିଛି, ଆସୀତ୍ ମାନେ ଥିଲେ। ଉପାଧ୍ୟାୟ ସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ସ୍ତଂ ସନ୍ଧି ରହିଛି। ଉପାଧ୍ୟାୟ ଯୁକ୍ତ ତଂ, ଉପାଧ୍ୟାୟ ସ୍ତଂ। ତାଙ୍କୁ ଉପାଧ୍ୟାୟ ତାଙ୍କୁ ଗୋରୁ ରଖିବା ପାଇଁ ବା ଗୋରୁ ଜଗିବା ପାଇଁ ପ୍ରେଷୟତି ସ୍ମ, ପଠାଇଥିଲେ। ବର୍ତ୍ତମାନ କାଳ ସହିତ ସ୍ମ ଯୋଗ କରାଗଲେ ଅତୀତ କାଳ ବୁଝେଇବ। ତେଣୁ ପ୍ରେଷୟତି ଯୁକ୍ତ ସ୍ମ, ପ୍ରେଷୟତି ସ୍ମ ମାନେ ପଠାଇଥିଲେ। ସ ଉପାଧ୍ୟାୟ ବଚନା ଦିବା ଗା ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ସେ ଉପାଧ୍ୟାୟଙ୍କ କଥା ଅନୁସାରେ ଦିନରେ ଗା ରକ୍ଷିତ୍ୱା ମାନେ ଗାଈ ଗୁଡ଼ିକୁ ରଖି, ରକ୍ଷିତ୍ୱା ମାନେ ରଖି, ଦିବସ କ୍ଷୟେ ଅର୍ଥାତ୍ ଦିନର ଶେଷ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ, ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା, ଗୁରୁଙ୍କର ଆଗରେ, ଉପାଧ୍ୟାୟ ଯୁକ୍ତ ଅଗ୍ରତ, ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ମାନେ ରହି, ନମଶ୍ଚକାର, ନମଃ ଯୁକ୍ତ ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର, ନମସ୍କାର କରୁଥିଲେ। ଗୁରୁସ୍ତଂ ହୃଷ୍ଟପୁଷ୍ଟଂ ଦୃଷ୍ଟବାଚ। ଗୁରୁସ୍ତଂ, ଗୁରୁ ଯୁକ୍ତ ତଂ, ଗୁରୁସ୍ତଂ, ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ହେଉଥିବାର ଦେଖି, ଦୃଷ୍ଟି ମାନେ ଦେଖି କହିଲେ, ଉବାଚ ମାନେ କହିଲେ, ବତ୍ସ, ରେ ପୁତ୍ର, କେନ ବୃତ୍ତିଂ କରୋଷି? କିପରି ତୁମେ ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦି, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ। ପ୍ରତିଯୁକ୍ତ ଅବାଦିତ, ପ୍ରତ୍ୟବାଦିତ, ପ୍ରତ୍ୟୁତ୍ତର ଦେଲେ। ଭକ୍ଷେଣ ବୃତ୍ତି କରୋମି, ଭିକ୍ଷାବୃତ୍ତି ଦ୍ୱାରା ମୁଁ ବୃତ୍ତି କରୁଛି ବା ଜୀବିକା ନିର୍ବାହ କରୁଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ଯୁକ୍ତ ଉପାଧ୍ୟାୟ, ତମ୍ ଉପାଧ୍ୟାୟ, ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ, ପ୍ରତ୍ୟୁତ୍ତର ଦେଲେ ବା କହିଲେ। ମହ୍ୟମ୍ ଅନିବେଦ୍ୟ ଭକ୍ଷ୍ୟଂ ତୟା ନ ଭକ୍ତବ୍ୟଂ। ମହ୍ୟମ୍ ଅନିବେଦ୍ୟ, ମହ୍ୟମ୍ ମାନେ ମତେ, ଅନିବେଦ୍ୟ ନ ନିବେଦ୍ୟ, ଅନିବେଦ୍ୟ ମାନେ ମତେ ନ ଦେଇ ବା ନ ଜଣାଇ, ଭକ୍ଷ୍ୟଂ ତୟା ନ ଭକ୍ତବ୍ୟଂ, ଭିକ୍ଷାବୃତ୍ତି ତୁମ ଦ୍ୱାରା ଖିଆ ଯାଇପାରିବ ନାହିଁ ବା ଭକ୍ଷଣ କରାଯାଇପାରିବ ନାହିଁ। ଅର୍ଥାତ୍ ତୁମେ ଯାହା ଭିକ୍ଷା ଲାଭ କରି ଆଣିବ ତାହା ପ୍ରଥମେ ମୋତେ ଦେବ, ତାପରେ ତୁମେ ଦ୍ୱିତୀୟ ଥର, ତାପରେ ତୁମେ ଖାଇପାରିବ ବା ଭକ୍ଷଣ କରିପାରିବ। ଆଜି ପାଇଁ ଏତିକି ଥାଉ। ବର୍ତ୍ତମାନ ତୁମ ହୋମୱାର୍କ ପାଇଁ କେତୋଟି ପ୍ରଶ୍ନ ନିଅ। ପ୍ରଥମ ପ୍ରଶ୍ନ ହେଉଛି ଉପମନ୍ୟୁର ଗୁରୁ ନାମ କିମ୍? ଦ୍ୱିତୀୟ ପ୍ରଶ୍ନ ହେଉଛି ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ତୃତୀୟ ପ୍ରଶ୍ନ ହେଉଛି ଉପମନ୍ୟୁ କେନ ବୃତ୍ତିଂ କରୋତି ସ୍ମ? ପିଲାମାନେ, ଆଉ ନେକ୍ସଟ ପିରିୟଡ଼ରେ ଆଉ ବାକି ଅଂଶ ଯେଉଁ ରହିଲା ତାକୁ ଆମେ ପଢ଼େଇବା। ଆଜି ଏତିକି।